ମୁମ୍ବାଇ ମେଟ୍ରୋରେ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ମୃତ୍ୟୁ ଆଉ 2 ଜଣ ଆହତ ହୋଇଛନ୍ତି। ତା ପୁଣି କେମିତି ନା ଯେତେବେଳେ ଅଣ୍ଡର କନଷ୍ଟ୍ରକ୍ସନ କାମ ଆମର ଚାଲିଥିଲା, ଅଣ୍ଡର କନଷ୍ଟ୍ରକ୍ସନ କାମରୁ ଗୋଟେ ପିଲରରୁ ଗୋଟେ ସ୍ଲାବ୍ ଖସି, ଯେଉଁଥିରେ ଯେଉଁ ସ୍ଲାବଟା କି ଗୋଟେ କାର ଚାଳକ ଜଣେ କାର ନେଇକି ଯିବା ବେଳେ ଆଉ ଅଟୋ ଚାଳକ ଅଟୋ ନେଇ ଯିବା ବେଳେ ତାଙ୍କରି ଉପରେ ପଡ଼ିଛି। ପଡ଼ିବା ଦ୍ୱାରା କାର ଚାଳକଙ୍କର ମୃତ୍ୟୁ ହେଇଛି। ଅଟୋରେ ଯିଏ ଥିଲେ 2 ଜଣ ପ୍ୟାସେଞ୍ଜର ବା ଅଟୋ ଚାଳକ ବା ପ୍ୟାସେଞ୍ଜର, ତାଙ୍କ 2 ଜଣ, ସେ 2 ଜଣ ଆହତ ହେଇଛନ୍ତି। କଥା ଏଠି ଆସୁଛି କି ଅଣ୍ଡର କନଷ୍ଟ୍ରକ୍ସନ ଚାଲୁଥିଲା ବେଳେ ସେତେବେଳେ ଲୋକ ଗଲେ କେମିତି ସେଠି? ସେ ସମୟରେ ସେଫ୍ଟି କ'ଣ ଥିଲା? ଆଉ ସବୁଠୁ ବଡ଼ କ୍ୱେଶ୍ଚେନ୍ ଆସୁଛି, ମୁଁ ମହାରାଷ୍ଟ୍ର କଥା ଓଡ଼ିଶାରେ ରହି କାହିଁ କହୁଛି? କାହିଁକି ନା ଆମେ ଭାରତୀୟ, ଆମର ଟ୍ୟାକ୍ସରେ ହିଁ ଦେଶ ଚାଲୁଛି। ତ ସବୁ ରାଜ୍ୟ, ଯୋଉଠି ବି ରାଜ୍ୟ ହଉ, ସବୁଠି ଆମେ କ୍ୱେଶ୍ଚେନ୍ ଉଠେଇବାର ଆମର ଅଧିକାର ଅଛି। ଆଉ ଏଇ ଘଟଣା 2023 18 ଜୁଲାଇରେ ଆମ ଓଡ଼ିଶାରେ ବି ଘଟିଥିଲା ଏଇ ଟାଇପର ଘଟଣା। ରସୁଲପୁର ବ୍ଲକରେ ଯେତେବେଳେ NH 16 ଯୋଉ ରାସ୍ତାଟା ଅଛି, ସେଠି ଗୋଟେ ବ୍ରିଜ କୋଲାପ୍ସ କରିଥିଲା। ଅବଶ୍ୟ ସେ ସମୟରେ କି ଲୋକ ଯିବା ଆସିବା କରିନଥିଲେ, କିନ୍ତୁ ଯଦି ସେ ଘଟଣା ଉପରେ, ଯଦି ସେ ବ୍ରିଜ ଉପରେ କିଛି ଲୋକ ରହିଯାଇଥାନ୍ତେ, ତାହେଲେ ତାଙ୍କ ପରିସ୍ଥିତି କ'ଣ ହେଇଥାନ୍ତା? ଯଦିଓ ଆମେ ଆମ ଟ୍ୟାକ୍ସ ପଇସା ଦେଶକୁ ଦଉଛୁ, ସରକାରଙ୍କୁ ଦଉଛି, ତାର ପ୍ରପର ୟୁଟିଲାଇଜେସନ ହଉ। ଯଦି ପ୍ରପର ୟୁଟିଲାଇଜେସନ ନ ହବ, ତାର ଅସୁବିଧା ଆମକୁ ହିଁ ସାମ୍ନା କରିବାକୁ ପଡୁଛି ଆଉ ରିକନଷ୍ଟ୍ରକ୍ସନ ଆମରି ପଇସାରେ ହିଁ ହଉଛି। ଏ ଘଟଣା ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇଆ ଯେ ଗଭର୍ଣ୍ଣମେଣ୍ଟ ମୃତକ ବ୍ୟକ୍ତିଙ୍କୁ ବା ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଦେଲେ। ଏମ୍ଏମ୍ଆରଡିଏ ତରଫରୁ 15 ଲକ୍ଷ ଟଙ୍କା ଏକ୍ସପେକ୍ଟ କରାଯାଉଛି। ଆଉ ଯୋଉ 2 ଜଣ ଇଞ୍ଜୁର ହେଇଛନ୍ତି, ତାଙ୍କୁ କ'ଣ ନା ନା ମେଡିକାଲ ଫ୍ୟାସିଲିଟିଟା ଫ୍ରି କରାହେଇଛି। ଏମିତିରେ ତ ଆମର ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ଫ୍ରି, ତାଙ୍କୁ ସେମିତି କିଛି ବେନିଫିଟ ମିଳିଲାନି। ଆଉ ଯିଏ ମଲା, ଯାହାର ଫ୍ୟାମିଲିକୁ ଏ ପଇସା ଦେଲ, ତାର ଗାଡ଼ିଟି ନଷ୍ଟ ହେଲା, ସେ ଲୋକର ଜୀବନ ଗଲା। ମହାରାଷ୍ଟ୍ରରେ ଚଳିବା କେତେ ଏକ୍ସପେନ୍ସିଭ ବା ସେଠିକାର ଲାଇଫଷ୍ଟାଇଲ କେତେ ହାଇ ଏକ୍ସପେନ୍ସିଭ, ସେ ଲୋକକୁ ଦିଆଯାଉଛି 15 ଲକ୍ଷ, 15ରୁ 20 ଲକ୍ଷ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଏଇଆ, ଗଭର୍ଣ୍ଣମେଣ୍ଟ ସେ ଯୋଉ କଣ୍ଟ୍ରାକ୍ଟର ଥିଲେ ବା ତା କନସଲଟାନ୍ସ ଯାହା ସୁପରଭାଇଜର ଥିଲେ, ତାଙ୍କ ଉପରେ କରିଛନ୍ତି 5 କୋଟିରୁ 6 କୋଟି ଟଙ୍କା ଫାଇନ୍। ଯଦି ଗଭର୍ଣ୍ଣମେଣ୍ଟର ସେଠି କମେଇ କଲେ 6 କୋଟି, ଲୋକକୁ ଦେଲେ 15ରୁ 20 ଲକ୍ଷ ଟଙ୍କା, ତାହେଲେ ଏଠି ଫାଇଦା ହେଲା କାହାର? ତ ଯଦି ଗଭର୍ଣ୍ଣମେଣ୍ଟ ଯାହା ବି କାମ କରୁଛି, ଯେହେତୁ ଏବେ ଆମର କନଷ୍ଟ୍ରକ୍ସନ ଇନଫ୍ରାଷ୍ଟ୍ରକ୍ଚର ବଢୁଛି, ରୋଡ ବ୍ରିଜ ଏଗୁଡ଼ା ସବୁ ବଢୁଛି, ତା ଦେହରେ ସେଫ୍ଟି ବଢାନ୍ତୁ। ଯଦି ସେଫ୍ଟି ନ ବଢେଇବେ, ତ ଆମର ଏଇ ନର୍ମାଲ ଲୋକଙ୍କ ଜୀବନ ଯାଉଛି ତା ଦେହରେ, ଯୋଉମାନେ କି ଗୋଟେ ସ୍ୱର ଉତ୍ତୋଳନ କରିପାରିବେନି କି ତାଙ୍କର କାହିଁକି ଏମିତି ହେଲା। କାହିଁକିନା ଗୋଟେ ଫ୍ୟାମିଲିରୁ ଗୋଟେ ଲୋକ ଗଲା ପରେ ସେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା କ'ଣ ହେଇଯାଏ ଭାରତରେ, ସେଟା ଆମ ସମସ୍ତଙ୍କୁ ଜଣା। ତ ଗଭର୍ଣ୍ଣମେଣ୍ଟର ଆ ଉପରେ ଗୋଟେ ପ୍ରପର ନଜର ରଖିବା ଦରକାର, କାହିଁକିନା ଏଇ ଜିନିଷ କାଲି ସେଠି ହେଇଛି, କାଲି ଆମ ଓଡ଼ିଶାରେ ବି ହବ। ତ ଆମେ ନିଜେ ସ୍ୱର ଉଠେଇବା ବି ଦରକାର, କାହିଁକି ନା ଏ ସବୁ ପଇସା ଯାହା ବି ଖର୍ଚ୍ଚ ହଉଛି, ଆମରି ଟ୍ୟାକ୍ସରେ ହଉଛି। ଯଦି ଆମେ ନ କହିବା, ତାହେଲେ କିଏ କହିବ? ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋ ଆଇଡ଼ିକୁ ସବସ୍କ୍ରାଇବ କରନ୍ତୁ, ଫଲୋ, ଗୋଟେ ଲାଇକ୍ ଦେଇ ଆଉ ଟିକେ ମନୋବଳ ବଢ଼ାନ୍ତୁ।